ଦେରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରୁ ବାଇକ୍ ଚୋରି, ସାବଧାନ ମାତିଲିଣି ବାଇକ୍ ଚୋର, ଆଜି ସମୟ ପ୍ରାୟ ଗୋଟାଏ ହେବ। ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରୁ ବାଇକ୍ ଚୋରି ହୋଇଥିବା ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଘୁ ଉଦୟଗିରି ବ୍ଲକ ଗ୍ରେସିଙ୍ଗିଆ ଗ୍ରାମ ପଞ୍ଚାୟତ ନିବାସୀ ନୀଳକାନ୍ତ ନାୟକ ନିଜ ବାଇକ୍ ହିରୋ ସିଡି ଡିଲକ୍ସ OD12-1417 ନମ୍ବର ବିଶିଷ୍ଟ ବାଇକ୍ ମେଡିକାଲ ସମ୍ମୁଖରେ ରଖି ନିଜ ଛୁଆକୁ ଟିକାକରଣ କରିବା ନିମନ୍ତେ ଯାଇଥିବା ବେଳେ ବାଇକ୍ ଚୋରି ହୋଇଥିବା ସୂଚନା ରହିଛି। 10 ମିନିଟ୍ ବ୍ୟବଧାନରେ ଏହି ଚୋରି ହୋଇଥିବା ବେଳେ ତୁରନ୍ତ ଉକ୍ତ ବ୍ୟକ୍ତି ଥାନାରେ ଅଭିଯୋଗ କରିଥିଲେ ଓ ଥାନା ପକ୍ଷରୁ ତୁରନ୍ତ ବିଭିନ୍ନ ସ୍ଥାନର CCTV କ୍ୟାମେରା ଯାଞ୍ଚ କରିଥିଲେ ଓ 2 ଜଣ ବ୍ୟକ୍ତି ବାଇକ୍ ନେଇ ଯାଉଥିବା CCTV ଫୁଟେଜ୍ରୁ ମିଳିଥିଲା। ତେବେ ଘୁଦଗିରି ପୋଲିସ ପାଇଁ ଏହା ଏକ ଚ୍ୟାଲେଞ୍ଜ ଯେ ଥାନା ନିକଟରୁ ମେଡିକାଲ ପରିସର ମଧ୍ୟରୁ ସିକ୍ୟୁରିଟି ଗାର୍ଡ ଥାଇ ଏହିପରି ଚୋରି ହୋଇଥିବା ଚକିତ ବିଷୟ। ତେବେ ପୋଲିସ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ତଦନ୍ତ କରୁଥିବା ସୂଚନା ମିଳିଛି।